ପିଲାମାନେ SSB ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ଗୋଟେ ରହିଛି ତମର 19 ଜୁନ୍ରେ, ତା ପାଇଁ କେମିତି କ'ଣ ଆଡ଼ମିସନ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ଏଠାରେ ଡିଟେଲ୍ସ କଥା ହେବା। ତା ସହିତ ତମର ଯାହା କ୍ୱେଶ୍ଚେନ୍ ରହୁଛି କି ସାରେ PET ଟିଚର୍ ଆଉ ତମର ଥିଲା ଲାବୋରେଟରୀ ଟେକ୍ନିସିଆନ୍ ଆଉ ଲେକ୍ଚର୍ SSB ଲେକ୍ଚର୍, ଏଥିପାଇଁ କେବେ ଏକ୍ଜାମ୍ ହେବାର ଅଛି ତ ସେଇ ରିଗାର୍ଡ଼ିଙ୍ଗ ବି ଡିଟେଲ୍ସ ଏଠାରେ କଥା ହେବା। ତା ପୂର୍ବରୁ SSB ଲେକ୍ଚର୍ ପାଇଁ ଯେଉଁମାନେ ସବୁ ପ୍ରିପେୟାର ହେଉଛ ନିଶ୍ଚିତ ଭାବରେ ଡେସ୍କ୍ରିପ୍ସନ୍ରୁ ଦେଖିଦିଅ ତୁମର ଏକ୍ଜାମ୍ ପ୍ୟାଟର୍ଣ୍ଣ କ'ଣ କେମିତି ରହୁଛି, କେତେ ମାର୍କ ରଖିଲେ ତୁମେ କ୍ୱାଲିଫାଏ କରିପାରିବ ଇଜିଲି, କେମିତି କ'ଣ ପଢ଼ିବ, କେଉଁ ବୁକ୍ ପଢ଼ିବ, ସେସବୁ ଡିଟେଲ୍ସ ତୁମେ ଡେସ୍କ୍ରିପ୍ସନ୍ରୁ ଫାଷ୍ଟ ଦେଖ, ଭିଡ଼ିଓ ଦେଇଦେଉଛି, ତାପରେ ଆମର ଯାହା ଟପିକ୍ ରହିଛି ସେଇ ରିଗାର୍ଡ଼ିଙ୍ଗ କଥା ହେବା। नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए। पिला मैंने तुम्हारा SSB वेबसाइट जो कि मुझे दे दूँगी तुमको डिस्क्रिप्शन ले ता ऊपर क्लिक करिवो, क्लिक करला पारे तुम्हारे ठी देखि परिवो जो कि ଡାଉନଲୋଡ଼୍ ହଲ୍ ଟିକେଟ୍ ଅର୍ ଆଡ଼ମିଟ୍ କାର୍ଡ଼ ଜୁନିୟର୍ ଆସିଷ୍ଟାଣ୍ଟସ୍ ଇନ୍ OUHS CHESE BSC ଓଡ଼ିଶା ଆଡ଼ମିଟ୍ କାର୍ଡ଼, ଠିକ୍ ଅଛି। ଏଇଟା ଏହା ଉପରେ କ୍ଲିକ୍ କଲେ ତୁମର ଏଇ ଯେଉଁ ଫର୍ମଟା ଯିଏ ପକେଇଥିବ ସିଏ ହେଉଛି ତୁମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବ ଜୁନିୟର୍ ଆସିଷ୍ଟାଣ୍ଟ ପାଇଁ। କିନ୍ତୁ ତୁମର କିଛି ପିଲା ପକେଇଛ କ'ଣ ନା ଜେ ଆଉ PET ଆଉ ଲାବୋରେଟରୀ ଟେକ୍ନିସିଆନ୍ ବାହାରିଥିଲା ଯେତେବେଳେ, ଲେକ୍ଚରସିପ୍ ବାହାରିଥିଲା ଯେତେବେଳେ ସେଇ ଜୁନିୟର୍ ଆସିଷ୍ଟାଣ୍ଟଟା, ତାହେଲେ ତୁମର ବର୍ତ୍ତମାନ ଆସି ନାହିଁ, ଠିକ୍ ଅଛି। ତ ଏଠି କ୍ଲିକ୍ କଲେ ତୁମର ଭିଉ ଉପରେ କ୍ଲିକ୍ କରିବ, କ୍ଲିକ୍ କଲା ପରେ ତୁମର ଏଠି ମାଗିବ ତୁମର ମୋବାଇଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ସବମିଟ୍ କରିଦେଲେ ତୁମର PDFଟା ଡାଉନଲୋଡ଼୍ ହୋଇଯିବ। ଦେଖିବ ତୁମ ଫର୍ମ କାଢ଼ିକି ଦେଖିବ ଜୁନିୟର୍ ଆସିଷ୍ଟାଣ୍ଟ ଇନ୍ ଏଇଟା ଯଦି ମେନ୍ସନ୍ ହୋଇଥିବ ତାହେଲେ ତୁମର ଆଡ଼ମିଟ୍ କାର୍ଡ଼ଟା ଆସିଛି। କିନ୍ତୁ ଯଦି ତୁମର ଜୁନିୟର୍ ଆସିଷ୍ଟାଣ୍ଟ ଜେ ଆଉ ତୁମର PET ଆଉ ତୁମର ରହିଲା ଲାବୋରେଟରୀ ଟେକ୍ନିସିଆନ୍ ଆଉ ଲେକ୍ଚରସିପ୍ ଏକା ସାଙ୍ଗରେ ଏଇ ନୋଟିଫିକେସନ୍ ଆସିଥିଲା, ଏଇ 4ଟା ଏ 3ଟା ଗୋଟେ ନୋଟିଫିକେସନ୍ରେ, ଏଇଟା ଅଲଗା ଆସିଥିଲା SSB ଲେକ୍ଚରସିପ୍, ଠିକ୍ ଅଛି। ତ ଏହାର ଯଦି ଏକ୍ଜାମ୍ ହେବ ଆମେ ଯଦି କହିବା, ଆମର ଏଇଟା ତ ହୋଇଗଲା June 19, ତାପରେ ତୁମର ଆସିବ June 1 କିମ୍ବା July 1-2 ଭିତରେ ଯଦି ହେବାର ଅଛି ହେବ, ନହେଲେ ଯଦି ନ ହୋଇପାରିଲା ପୁରା ପଳେଇଯିବ July 15 ପରେ, ଠିକ୍ ଅଛି। ବୁଝିପାରିଲ ପିଲାମାନେ, କାହିଁକିନା ତୁମର CPET ଏକ୍ଜାମ୍ ରହୁଛି ଜୁଲାଇରେ, July 1-2 CPET ରହିବ, ତ ତା ଭିତରେ ତ ଏକ୍ଜାମ୍ ଆଉ SSB କଣ୍ଡକ୍ଟ କରିପାରିବନି। ଯଦି ହେବ July 15 ପରେ ହୋଇଯିବ, ଯଦି ହେବାର ଥିବ ଇଆରି ଭିତରେ ତୁମର ହୋଇଯିବ June 1 June 1 ବା July 1-2 ଭିତରେ, ନହେଲେ ଯଦି ନ ହୋଇପାରିଲା ତାହେଲେ ତୁମର July 15 ପରେ ଯାଇକି ଏକ୍ସପେକ୍ଟେଡ଼୍ ଡେଟ୍ ରହୁଛି ହୋଇପାରେ ତୁମର ଲେକ୍ଚରସିପ୍ ଆଉ ଜୁନିୟର୍ ଆସିଷ୍ଟାଣ୍ଟ ଲ୍ୟାବ୍ ଟେକ୍ନିସିଆନ୍ ଆଉ ଯାହା ସବୁ ଥିଲା PET ଏସବୁ ପାଇଁ ଏକ୍ଜାମ୍ ହୋଇପାରେ। ତ ଆହୁରି ତୁମ ହାତରେ ସମୟ ରହିଛି, ପ୍ରାୟତଃ ସବୁ ପିଲା ପ୍ରିପେୟାର ହୋଇସାରିଥିବ, ଯେଉଁମାନଙ୍କୁ ଗାଇଡ଼ାନ୍ସ ଦେଇଥିଲି ଯେମିତି ପ୍ରିପେୟାର ହେବା ପାଇଁ, ଯେଉଁମାନେ ବି ପ୍ରିପେୟାର ହୋଇନ ନିଶ୍ଚିତ ଭାବରେ ଡେସ୍କ୍ରିପ୍ସନ୍ରେ ଥିବା ଭିଡ଼ିଓକୁ ଦେଖ, ଦେଖିକି ପ୍ରିପେୟାର ହୁଅ, ବହୁତ ହି ଭଲ ସ୍କୋର କରିପାରିବ। ଏବେ ବି ସମୟ ରହିଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।